ଅଳଙ୍କାର ଦୋକାନରେ ସିଟି ଜିଏସ୍ଟି ବିଭାଗର ବଡ଼ ଧରଣର ଚଢ଼ାଉ। 12 ସହରର 17 ଜୁଏଲାରୀ ସପ୍ରେ ଏକକାଳୀନ ରେଡ୍। ଜିଏସ୍ଟି ଠକେଇ, ସୁନାର ଓଜନ ମାନର ଚାଲିଛି ପରୀକ୍ଷା। ସୌମ୍ୟ ମୃତ୍ୟୁ ମାମଲା, 2 ମାସରୁ ଅଧିକ ସମୟ ବିତିଲାଣି, ମିଳିଲାନି ନ୍ୟାୟ। କ୍ରାଇମବ୍ରାଞ୍ଚର ତଦନ୍ତ ଉପରୁ ତୁଟିଲା ଭରସା, ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୌମ୍ୟଙ୍କ ବାପା। ନିରଞ୍ଜନଙ୍କ ବିରୋଧରେ ବଢ଼ୁଛି ଅସନ୍ତୋଷ, ପିସିସି ସଭାପତି ପଦରୁ ହଟାଇବା ପାଇଁ ଜୋର ଧରିଲା ଦାବି। ପୁଣି ନିରଞ୍ଜନଙ୍କ ବିରୋଧରେ ବିଷ ଓଗାଳିଲେ ଯୁବ ନେତା ନରେଶ ମହାନ୍ତି, ଅସନ୍ତୋଷ ନିଆଁରେ ଘିଅ ଢାଳିଲେ ସୁର। ବରଗଡରେ ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ମାମଲା, ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଭାରତୀୟ ବିକାଶ ପରିଷଦ ପକ୍ଷରୁ ମାମଲା ରୁଜୁ। ଘଟଣାର ସିବିଆଇ ତଦନ୍ତ ସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦେବାକୁ ଦାବି। କନ୍ଧମାଳ ଖଜୁରୀପଡ଼ା ଆଇଆଇସିଙ୍କ ଦାଦାଗିରି, ରାସ୍ତାକଡ଼ ବ୍ୟବସାୟୀଙ୍କୁ ମାରିଲେ ମାଡ଼, ଫିଙ୍ଗିଲେ ଗରମ ତେଲ, ବ୍ୟବସାୟୀ ସହ କିଛି ସାଧାରଣ ଲୋକ ଆହତ ସୂଚନା। ତାତିଲେ ଅଞ୍ଚଳବାସୀ, ଆଇଆଇସିଙ୍କ ବଦଳି ଦାବିରେ ରାସ୍ତାରୋକ। ପିପିଲି ନିର୍ବାଚନ ଜିତିବା ପରେ ବିଜେଡି କର୍ମୀଙ୍କ ଉତ୍ପାତ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଘର ଉପରେ ଆକ୍ରମଣ ଅଭିଯୋଗ, ସମ୍ବିଧାନର ହିଂସା, ବିରୋଧୀଙ୍କ ଉପରେ ହିଂସା। ଭବାନୀପାଟଣାରେ ଚାକିରି ନାଁରେ ଷଡ଼ଯନ୍ତ୍ର, ଚୁଡ଼ି ହାରପଡ଼ାର ଏକ ଭଡ଼ା ଘରେ 50 ଆଶାୟୀଙ୍କୁ ଦିଆଯାଉଥିଲା ତାଲିମ, ଜବ୍ ବଦଳରେ ବନ୍ଦୀ ଭାବେ ଦିଆଯାଉଥିଲା ଯାତନା। 2 ପୀଡ଼ିତ ଖସି ଆସି ପୋଲିସକୁ ସୂଚନା ଦେବାରୁ ଖୋଲିଲା କୁମ୍ଭାର। ଏବଂ ଗଜପତି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାରଳା ଖେମୁଣ୍ଡିରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ପାରଳା ଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ନିବେଦନ।